ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଭାଇର ଦେହ ଖରାପ ଥିଲା, ମାନେ ଆଖି ଅପରେସନ୍ ଥିଲା, ଆମେ ଆସିଥିଲୁ। ଏଇଟା ଦେଖନ୍ତୁ, ସେଇ ଚକ୍ଷୁ ବିଭାଗର ଅପରେସନ୍ ଥିଏଟରଟା। ମାନେ ଭାଇ ପଶିଥିଲେ ଅପରେସନ୍ ହେବା ପାଇଁ, କିନ୍ତୁ ତାର ହାଇ ବିପି ବଢ଼ିଯାଉଛି। ସେଥିପାଇଁ ଡକ୍ଟର ତାଙ୍କୁ ବାହାରକୁ ବୁଲିବା ପାଇଁ ବି କହିଲେ। କହିଲେ ବାହାରେ ବୁଲାବୁଲି କଲେ ଟିକେ ହାଇ ବିପିଟା ନର୍ମାଲ୍ ହେବ। ସେଥିପାଇଁ ସେ ବାହାରେ ବି ଟିକେ ବୁଲାବୁଲି କଲା। ଆଉ ଏଇଟା ଦେଖନ୍ତୁ, ତାର ଯେଉଁଠି ଚକ୍ଷୁ ବିଭାଗର ଅପରେସନ୍ ହୁଏ, ଆଉ ସେଇ ଜାଗାଟା ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଅପରେସନ୍ ଥିଏଟରଟା। ତାପରେ ଏଇଟା ହେଲାନି ଆଜି ଅପରେସନ୍, ଆମେ ପଳେଇ ଆସିଲୁ ଆଜି ହସ୍ପିଟାଲରୁ। ଡକ୍ଟର ପଠେଇଦେଲେ ଆମକୁ ଆଉ ପଳେଇ ଆସିଲୁ ହସ୍ପିଟାଲରୁ। ଏଇଟା ଚକ୍ଷୁ ବିଭାଗର ବାହାରଟା, ମାନେ ବାହାର ପଟଟା, ସାମ୍ନା ପଟଟା ଦେଖନ୍ତୁ। ଏଠି ଲେଖା ହେଇଛି ଚକ୍ଷୁ ରୋଗ ଚିକିତ୍ସା ବିଭାଗ। ଏଇଟା କଟକରେ। ପଳେଇ ଆସିଲୁ। ତାପରେ ଆମେ ଆସିକି ତାର ପଛପଟ ଗେଟ୍ରୁ ଦେଇ ବାହାରିଲୁ ବାହାରକୁ। ଆଉ ତାପରେ ଷ୍ଟେସନକୁ ଆମେ ଆସିବୁ ଆଉ ଗାଡ଼ି ଧରି ଟ୍ରେନ୍ ଧରିବା ଆଉ ଟ୍ରେନ୍ ଧରି ଘରକୁ ପୁଣି ଆସିବୁ। ଏଇଟା ଦେଖନ୍ତୁ, ଆମେ ଚାଲିଛୁ, ଷ୍ଟେସନରେ ବସିଲୁ, କଟକ ଷ୍ଟେସନରେ। କଟକ ଷ୍ଟେସନରେ ଅପେକ୍ଷା କରିଛୁ ଆମେ ଟ୍ରେନ୍କୁ। ଟ୍ରେନ୍ କେତେବେଳେ ଆସିବ ଦେଲେ ଟ୍ରେନ୍ ଚଢ଼ି ଆମେ ସେଥିରେ ଘରକୁ ଆସିବୁ। ଆଉ ଅପରେସନ୍ ତ ହେଇପାରିଲାନି, ତେଣୁ ସେଥିପାଇଁ ଆମେ ବାଲେଶ୍ୱର ଆସିଛୁ। ବାଲେଶ୍ୱରରେ ତାକୁ ଦେଖେଇବୁ। ଏଇଟା ଏଇ ବାଲେଶ୍ୱରରେ ଓହ୍ଲେଇକି ଆମେ ଚାଲିଛୁ ଏବେ। ଏଇଟା ବାଲେଶ୍ୱର ବ୍ରିଜଟା, ମାନେ ରେଲୱେ ବ୍ରିଜଟା। ଏବେ ବ୍ରିଜରୁ ଓହ୍ଲେଇ ଆସି ବାହାର ପଟକୁ ଆସିଗଲୁଣି ଆମେ ପାଖାପାଖି। ଦେଖନ୍ତୁ, ଚାଲିଛୁ, ପ୍ଲାଟଫର୍ମରେ ଚାଲିଛୁ। ଆଉ ତାପରେ ଏଇଟା ତାର ମେନ୍ ଗେଟ୍, ବାଲେଶ୍ୱର ରେଲୱେ ଷ୍ଟେସନର ମେନ୍ ଗେଟ୍ ଏଟା। ଆମେ ବାହାରକୁ ବାହାରିଲୁ, ଆସି ବାହାରିଲୁ। ଆଉ ଏଇଟା ଦେଖନ୍ତୁ, କାହିଁକିନା ଆଜି ରାତିରେ ଆମେ ପିଉସୀଙ୍କ ଘରେ ରହିବୁ। ତାପରେ କାଲି ତାଙ୍କୁ ପୁଣି ଏଇଠି ବାଲେଶ୍ୱରରେ ଡକ୍ଟର ଦେଖେଇବୁ। ଆଉ ଏଠି ଆମେ ପ୍ରାଇଭେଟ୍ରେ କରିବା ପାଇଁ ଚାହୁଁଛୁ, ସେଥିପାଇଁ ପଳେଇ ଆସିଲୁ। ଡାକ୍ତର ପଠେଇଦେଲେ ବି, ତାପରେ ଆମେ ପଳେଇ ବି ଆସିଲୁ। ଏଇଟା ହେଉଛି ରେଲୱେ ଷ୍ଟେସନଟା ବାଲେଶ୍ୱରର, ଏଇଟା ବାହାର ପଟଟା। ଆଉ ଏଇଟା ଏଇଆ ହେଉଛି କଥା। ଆଉ ରହୁଛି, ବାଏ।